ଗୋଟିଏ ଝିଅ ବିଳମ୍ବିତ ରାତିରେ ଟ୍ରେନରେ ଯାତ୍ରା କରୁଥିଲା। ସେ ଦେଖିଲା କି ସାମ୍ନାରେ ଏକ ସ୍ତ୍ରୀ ଲୋକ ତାକୁ ଏକ ଲୟରେ ଚାହିଁ ରହିଥିଲା। ସେ ମହିଳାଟି ଦୁଇ ବୁଢ଼ା ଲୋକଙ୍କ ମଝିରେ ବସିଥିଲା। ବାରମ୍ବାର ଝିଅଟି ନଜରକୁ ତା ଆଡ଼କୁ ନ ନେବାକୁ ଚାହୁଁଥିଲା, ହେଲେ ମହିଳା ଜଣକ ଝିଅଟି ଆଡ଼ୁ ଆଦୌ ନଜର ହଟାଉନଥିଲେ। ଝିଅଟିର ଡର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ଏକ ଷ୍ଟେସନରେ ଏକ ନୂଆ ଯାତ୍ରୀ ଟ୍ରେନ୍ ମଧ୍ୟକୁ ଆସିଲା। ସେ ବହୁତ ଡେଙ୍ଗା ଥିଲା। ସେ ଝିଅଟିର ପାଖରେ ଆସି ବସିଲା। ସେ ଝିଅଟି ମହିଳା ପ୍ରତି କୌଣସି ଧ୍ୟାନ ଦେଲା ନାହିଁ, କିନ୍ତୁ ମହିଳା ଜଣକ କେବଳ ଝିଅଟି ଆଡ଼କୁ ଚାହିଁ ରହିଥିଲା। ଝିଅଟି ସେଥିପାଇଁ ଡରିବାକୁ ଲାଗିଲା। ଦୁଇ ଜଣ ବୁଢ଼ା ଲୋକ ସେ ମହିଳା ଜଣକ ଆଡ଼କୁ ଆଦୌ ବି ଚାହୁଁନଥିଲେ। ଯେତେବେଳେ ଟ୍ରେନ୍ଟି ଆଉ ଗୋଟେ ଷ୍ଟେସନରେ ରହିଲା, ସେ ଡେଙ୍ଗା ଲୋକଟି ଟ୍ରେନ୍କୁ ଯିବାକୁ ବାହାରିଲେ, ହେଲେ ସେ ହଠାତ୍ ସେ ଝିଅଟିକୁ ଟାଣି ଆଣିଲେ। ଯେତେବେଳେ ଡୋର୍ ଖୋଲିଲା, ସେ ବାହାରକୁ ନେଇ ଆସିଲେ ଓ ଟ୍ରେନ୍ଟି ସେଠାରୁ ପଳେଇଲା। କେବଳ ଏକୁଟିଆରେ ସେ ଲୋକ ଆଉ ଝିଅଟି ରହିଥିଲେ। ସେ ଝିଅଟି ଡରରେ ଜୋରରେ ଚିତ୍କାର କରିବାକୁ ଲାଗିଲା। ସେ ଲୋକଟି କହିଲା, "ଝିଅ, ମୁଁ ତୋ ଜୀବନ ବଞ୍ଚେଇଲି। ମୋର ସେମିତି କିଛି ଡରେଇବାର ଉଦ୍ଦେଶ୍ୟ ନାହିଁ। ସେ ଯେଉଁ ମହିଳା ଜଣକ ତୁ ଦେଖୁଥିଲୁ ତୋ ସାମ୍ନାରେ ବସି ତୋତେ ଚାହିଁଥିଲେ, ସେ ମରିଯାଇଥିଲେ। ସେ ଜୀବିତ ନଥିଲେ। ସେଥିପାଇଁ ମୁଁ ତୋତେ ବାହାରକୁ ନେଇ ଆସିଲି।"